ମୋ ଗାଁକୁ ନେଇ ମୁଁ ବହୁତ ଗର୍ବ ଅନୁଭବ କରେ, କାହିଁକିନା ଅସରାଏ ବର୍ଷା ହେଲେ ମୋ ଗାଁରେ ସାଇକେଲଟି ବାହାରି ପାରିବନି, ଗାଡ଼ିଟି ବାହାରି ପାରିବନି। ସେଥିପାଇଁ ମୁଁ ମୋ ଗାଁକୁ ନେଇକି ଗର୍ବ ଅନୁଭବ କରେ। ବାକି ରହିଲା ଯାହା ଯୋଗୁରୁ ଆମେ ଏ ଦଶା ଭୋଗୁଛୁ, ପାଣି ଆଣ୍ଠିଏ ପାଣିରେ ଚାଲୁଛୁ, ତାଙ୍କୁ ନେଇ ବି ମୁଁ ବହୁତ ଗର୍ବ ଅନୁଭବ କରେ। କାହିଁକିନା ତାଙ୍କର ବିଗତ ଦିନରେ ରେକର୍ଡ଼ ଥିଲା, ସେ ଅନାବାଦୀରୁ ଗଛ କାଟିକିରି ଗ୍ରାମବାସୀ ହଇରାଣ ପକାଇଥିଲେ। ଏବେ ବି ତାଙ୍କର ରେକର୍ଡ଼ ଅଛି, ଅନାବାଦୀ ଉପରେ ଘର କରି, ଗୁହାଳ କରି, ଲାଟିନ୍ କରି, ଗଛ ଲଗେଇ ଚାଷ କରି ଖାଇଲେ ପରେ ମଧ୍ୟ ବି ଗ୍ରାମବାସୀ ହଇରାଣ ହୁଅନ୍ତି। ସାଧାରଣ ଗୋଟେ ପାଣିଟା ନିଷ୍କାସନ ହେଇପାରୁନି, ତାଙ୍କ ମନରେ ବି ଚେତନା ବି ଆସୁନି। ତେଣୁକରି ତାଙ୍କ ମନ ପାଇଁ ମୁଁ ବି ଗର୍ବ ଅନୁଭବ କରେ। ଅନ୍ୟ ଗାଁରେ କ'ଣ ଏମିତି ଲୋକ ଦେଖିବାକୁ ମିଳିବେ କି? କହୁନାହାନ୍ତି। କେବଳ ମୋ ଗାଁରେ ଦେଖିବାକୁ ମିଳିବେ। ଏଇଟା ହିଁ କେବଳ ସମ୍ଭବ କୁଷ୍ଟି ଗ୍ରାମରେ। ଏମାନଙ୍କୁ ସପୋର୍ଟ କରୁଛି କିଏ? କିଛି କୁଚକ୍ରଟି ଗୋଷ୍ଠୀ ଲୋକ। ସେମାନଙ୍କର କାମ ହେଲା କ'ଣ? ହଡ଼ପ କରିବା, ଖାଇବା, ଏଇ ଟାଇପ୍ର କିଛି କାମ କରିବା, ଅନାବାଦୀ ଦଖଲ କରିବା, ନହେଲେ ଅନାବାଦୀ ଉପରେ ଘର କରିବା, ନହେଲେ ଅନାବାଦୀ ଉପରେ ଲାଟିନ୍ କରିବା, ନହେଲେ ଗଛ କରିକିରି ଖାଇବା ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଯାହାକି ସେମାନଙ୍କର କିଛି ପାରମ୍ପରିକ କିଛି ନାହିଁ। ତେଣୁକରି ସେମାନେ କ'ଣ କରିବେ? ସରକାରୀ ଜାଗା, ସରକାରୀ ଜିନିଷ ଆମେ କେମିତି ଖାଇବୁ? କେବେ ସୁଧୁରିବ ଭାଇ? ଲୋକମାନେ ଯାଇ ଚନ୍ଦ୍ରରେ ଜାଗା କିଣିଲେଣି, ତେବେ ସେଠି ଯାଇକିରି କ'ଣ ଜାଗା କିଣ। ଗାଁ ଲୋକ କାହିଁ ଏତେ ହଇରାଣ ପକଉଛ? ଆ ଉପରେ ବେଳାବେଳି ବି ସ୍ୱର ଉତ୍ତୋଳନ ହେବ। ଇଏ କଥା ବେଳାବେଳେ ରାଜରାସ୍ତା ଯାଏ ବି ଯିବ। ତେଣୁକରି ତମେ ଭାବନି ଯେ ତମକୁ ଏତିକିରେ ଲୋକ ଛାଡ଼ିଦେବେ। ଇଏ ବର୍ଷା ଦିନ ଆରମ୍ଭ ପୂର୍ବରୁ ଏଇଟା ଅସରାଏ ବର୍ଷାରେ ଏ ପ୍ରୋଗ୍ରାମ ଦେଖିବାକୁ ମିଳୁଛି। ଟିକେ ଯଦି ବି ଟିକେ ଲଜ୍ଜା ଶରମ ଅଛି କି ଗାଁ ଭାଇମାନଙ୍କ ପ୍ରତି ଅନୁକମ୍ପା ତମମାନଙ୍କ ପ୍ରତି ଅଛି, ତା ଉପରେ ଟିକେ ଧ୍ୟାନ ଦିଅ। ବାକି ରହିଲା ଯେଉଁମାନେ ଅନାବାଦୀ ଦଖଲ କରି ରଖିଛନ୍ତି, ଯାହାଙ୍କ ଯୋଗୁରୁ ଏ ପାଣିଟି ହେଉଛି, ସେ ସୁଦୟା ବ୍ୟକ୍ତି ତାଙ୍କର ଯେତେବେଳେ ନିଜସ୍ୱ କାମ ପଡ଼ିବ, କ'ଣ କରିବେ ନା ସ୍କୁଲ ସାଇଡ଼ରେ ହାଣିକିରି ପାଣି ଟିକେ ନିଷ୍କାସନ କରିବେ ତାଙ୍କର ଯେତେବେଳେ ଆବଶ୍ୟକ ପଡ଼ିବ। ଯେପର୍ଯ୍ୟନ୍ତ ତାଙ୍କର ଆବଶ୍ୟକ ପଡ଼ିନି, ଲୋକ ତାଙ୍କୁ ଛି ଚାକରେ ନ କହିଛନ୍ତି, ତେଣୁକରି ସିଏ ବି ପାଣିକି ଅନ୍ୟତ୍ର ବ୍ୟବସ୍ଥା କରିବେ ନାହିଁ। ପୂର୍ବରୁ ସେଠି ଗୋଟେ କାଡ଼ା, ମାନେ କାଡ଼ା ଟାଇପ୍ର ଗୋଟେ ପାଣି ନିଷ୍କାସନ ହେଉଥିଲା, କିନ୍ତୁ ସିଏ ତାକୁ ଜବରଦଖଲ ନେଇଯାଇଛନ୍ତି କିଛି କୁଚକ୍ରୀ ଗୋଷ୍ଠ ଲୋକମାନଙ୍କ ପାଇଁ। ସେ ଲୋକ କ'ଣ ହଇରାଣ ହେଉନାହାନ୍ତି? ହଇରାଣ ହୁଅନ୍ତି। ଯେମିତି କୁଚକ୍ରୀ କରୁଛ ସେମିତି ପଡ଼ୁଛନ୍ତି, କିନ୍ତୁ ସେଇଟା ଅନୁଭବ କରୁନାହାନ୍ତି। ବିଗତ ଦିନରେ ସେ କ'ଣ ଥିଲେ, ଏବେ କ'ଣ ହେଲେଣି, ସେଟା ଅନୁଭବ କେବେ କରିବେ କେଜାଣି ଜଣାପଡ଼ୁନି। ଯଦି ଟିକେ ଏ ଭିଡ଼ିଓ ମାଧ୍ୟମରେ ସୁଚାରୁ ରୂପରେ ତୁମ ମନରେ ଅନୁଚିନ୍ତନ ଆସେ, ଦୟାକରି ଯଦି କୁଷ୍ଟି ଗ୍ରାମବାସୀ ବୃନ୍ଦରୁ ଯେଉଁ ଏ ଭିଡ଼ିଓ ଯେଉଁ ଭାଇମାନେ ଦେଖିବେ, ଦୟାକରି ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଅନୁଚିନ୍ତନ କରିବେ ଆ ଉପରେ। ମୋର ଅନୁରୋଧ ଏ ଛୋଟିଆ ଭିଡ଼ିଓ ମାଧ୍ୟମରେ କୁଷ୍ଟି ଗ୍ରାମବାସୀ ବୃନ୍ଦଙ୍କୁ। ଆଉ ଯେଉଁମାନଙ୍କର ତ ଚିନ୍ତା ସବୁବେଳ ପାଇଁକା କିଛି ଖାଇଯିବୁ ଆଉ ଅନାବାଦୀ ଉପରେ ଘର କରିଯିବୁ, ସେମାନଙ୍କୁ ତ ଭଗବାନ ତାଙ୍କୁ ସୁବୁଦ୍ଧି କରନ୍ତୁ। ଆଉ ଚିନ୍ତନ ସେମାନଙ୍କର ତ ହେବନି। ତାଙ୍କୁ ଉଠେଇବାକୁ ଚେଷ୍ଟା କଲେ ଆମେ ଉଠେଇ ପାରିବାନି, କହିପାରିବା ନାହିଁ, ତାଙ୍କ ନିଦ ତ ଭାଙ୍ଗିବନି। ତେଣୁକରି ଏ ଭିଡ଼ିଓ ମାଧ୍ୟମରେ କିଛି ସଚେତନ କରିବାକୁ ମୁଁ ଚାହୁଁଛି। ତେଣୁକରି ଆପଣମାନଙ୍କର ଇଚ୍ଛା, କୁଷ୍ଟି ଗ୍ରାମବାସୀ ବନ୍ଧୁଙ୍କର ଇଚ୍ଛା, ଦେଖାଯାଉ କ'ଣ ହେଉଛି।